ସାହସିକତାକୁ ମିଳିଲା ସମ୍ମାନ, ପରାକ୍ରମକୁ ମିଳିଲା ପଦକ। ଶୌର୍ଯ୍ୟ ଚକ୍ର ପାଇବେ ଦୁଇ ବୀର ଓଡ଼ିଆ। ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଓ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଶୌର୍ଯ୍ୟ ଚକ୍ର ପ୍ରଦାନ କରିବାକୁ ଘୋଷଣା କରିଛି କେନ୍ଦ୍ର। ଦେଶର ତୃତୀୟ ସାମରିକ ସମ୍ମାନ ଶୌର୍ଯ୍ୟ ଚକ୍ର ପାଇଁ ମନୋନୀତ ହୋଇଥିବା ଏ ଦୁଇ ଶହୀଦ ହେଉଛନ୍ତି ପ୍ରଥମ ଓଡ଼ିଆ। ନିଜ ଅଭୂତପୂର୍ବ ପରାକ୍ରମ, ସାହସିକତା ଓ ବଳିଦାନ ପାଇଁ ଦୁଇ ଶହୀଦକୁ ପ୍ରଦାନ କରାଯିବ ଶୌର୍ଯ୍ୟ ଚକ୍ର। ଭାରତ ସରକାରର ଡିଫେନ୍ସ ମିନିଷ୍ଟ୍ରି ଆଜି ଆନାଉନ୍ସ କରିଛନ୍ତି କି ଓଡ଼ିଶା ପୁଲିସର ଦୁଇଟା ସୁପୁତ୍ର ଶହୀଦ କମାଣ୍ଡୋ ଦେବାଶିଷ ସେଠୀ ଏବଂ ଶହୀଦ କମାଣ୍ଡୋ ସୁଧୀର କୁମାର ଟୁଡୁକୁ ମରଣୋପରାନ୍ତ ଶୌର୍ଯ୍ୟ ଚକ୍ର ଦିଆଯିବ। 9 ସେପ୍ଟେମ୍ବର 2020, କନ୍ଧମାଳ କଳାହାଣ୍ଡି ସୀମାନ୍ତରେ ଗର୍ଜୁଥିଲା ବନ୍ଧୁକ। ଘଞ୍ଚ ଜଙ୍ଗଲର ନୀରବତାକୁ ଚିରି ଶୁଭୁଥିଲା ଗୁଳିଗୋଳାର ଶବ୍ଦ। ଆଉ ଏହାରି ଭିତରେ ସିର୍କି ଜଙ୍ଗଲରେ ବୀରତ୍ୱର ଗାଥା ଲେଖୁଥିଲେ ଦୁଇ ଓଡ଼ିଆ ଯବାନ। ଲାଲ ବାହିନୀର ଷଡ଼ଯନ୍ତ୍ର ଖାଲି ପଣ୍ଡ କରିନଥିଲେ, ବରଂ 5 ନକ୍ସଲଙ୍କୁ ପହଞ୍ଚାଇଥିଲେ ମୃତ୍ୟୁର ଘାଟ। ଶେଷରେ ନକ୍ସଲ ଗୁଳିରେ ହୋଇଯାଇଥିଲେ ଶହୀଦ। ଗୁଳି ବିନିମୟ ବେଳେ ଦେବାଶିଷଙ୍କ ଦେହରେ ବାଜିଥିଲା 3ଟି ଗୁଳି। ହେଲେ ଶେଷ ନିଶ୍ୱାସ ଯାଏଁ ଲାଲ ବାହିନୀକୁ ଦେଇଥିଲେ କଡ଼ା ଟକ୍କର। ସେପଟେ ସୁଧୀର ଟୁଡୁଙ୍କ ଅଦମ୍ୟ ସାହସ ଦେଖି ନକ୍ସଲ କ୍ୟାମ୍ପରେ ପଡ଼ିଯାଇଥିଲା ଭାଳେଣି। କ୍ୟାମ୍ପ ଭିତରକୁ ପଶି ରଣହୁଙ୍କାର ଦେଇଥିଲେ ସୁଧୀର। କ୍ୟାମ୍ପରେ ନିଆଁ ଲଗାଇବା ସହ କ୍ୟାଡରଙ୍କ ସହ କରିଥିଲେ ଜୋରଦାର ମୁକାବିଲା। ପରିଶେଷରେ ପଳାୟନ ପାଇଁ ବାଧ୍ୟ ହୋଇଥିଲେ ଲାଲ ବାହିନୀ। ନିଜର ପ୍ରାଣବଳି ଦେଇଥିଲେ ସିନା, ବଞ୍ଚାଇ ଦେଇଥିଲେ ଅପରେସନରେ ସାମିଲ ଥିବା ନିଜ ସାଥୀଙ୍କ ଜୀବନ। ଦେଶ ମାତୃକାର ସେବା ପାଇଁ ଜୀବନ ବାଜିରେ ଲଗାଇଥିଲେ ଦେବାଶିଷ ଓ ସୁଧୀର। ଅନୁଗୁଳ ଜିଲ୍ଲା ରାଜକିଶୋର ନଗର ଅଙ୍ଗପଡ଼ାରେ ଦେବାଶିଷ ସେଠୀଙ୍କ ଘର। କୋରାପୁଟ 7ମ ବାଟାଲିୟନରେ ଚାକିରି ଆରମ୍ଭ ପରେ 2016ରେ ଏସ୍ଓଜିରେ ସାମିଲ ହୋଇଥିଲେ। ଦେଶ ମାତୃକାର ସେବା ସହ ପରିବାରର ଉତ୍ତରଦାୟିତ୍ୱ ବି ଥିଲା ଦେବାଶିଷଙ୍କ କାନ୍ଧରେ। ଗତବର୍ଷ ନୂଆଖାଇରେ ଘରକୁ ଆସିବ ବୋଲି ଭଉଣୀକୁ କହିଥିଲେ। ହେଲେ ମାଟି ମାଆର ସେବା ପାଇଁ ଭଉଣୀକୁ ଦେଇଥିବା କଥା ରଖିପାରିନଥିଲେ ଦେବାଶିଷ। ଆଉ କିଛି ଦିନ ପରେ ଦେବାଶିଷଙ୍କ ଶ୍ରାଦ୍ଧବାର୍ଷିକୀ। ଏପଟେ ବୀର ପୁଅକୁ ହରାଇଥିବା ବୃଦ୍ଧ ମାଆର ଆଖି ଏବେ ବି ଛଳଛଳ। କେତେବେଳେ ନୟନ ପିତୁଳାର ଫଟୋକୁ ପୋଛି ଦେଉଛି ତ ଆଉ କେତେବେଳେ ଗାଲ ଲଗାଇ ଗେଲ କରୁଛି। ବହୁତ ଦୁଃଖ ଲାଗିଲା ଯେତେବେଳେ ଶୁଣିଲୁ। ସଞ୍ଜବେଳେ ବେଳା କହିଲା, 4ଟା 5ଟା, ଏଇ 5ଟା ଠିକି କହିଲା ପୁଅ ବେଳା, ମୁଇଁ ଯାଉଛି ମା ଦୁଇଟିକି, ଆଉ ମୁଇଁ 2 ଦିନ ଛୁଟି ଆଣିବି, ମୁଁ ଆଇଲେ ମୁଇଁ ମା ଫୋନ୍ କରିବି। ସମସ୍ତେ ଭାଇ ବନ୍ଧୁମାନେ ସମସ୍ତଙ୍କର ମୋ ପୁଅ ଭାରି ବିଶ୍ୱାସ, ସବୁରେ ଚଳୁଥିଲା ମୋ ପୁଅ, ସମସ୍ତଙ୍କ ସାଙ୍ଗେ ମିଶିକିରି ସବୁ ଚଳୁଥିଲା। ଆଜ୍ଞା, ଆମେ ଭୁଲି ଆଉ ପାରୁଛୁ କୁଆଡ଼ୁ? ସବୁଦିନ ତ ପୁଅ ପୁଅ ହେଇ ଏଇ ଦୁଃଖ ବେଦନାରେ ଆମେ ଚାଲିଛୁ, ସବୁ କଥା କରୁଛୁ, ପୁଅ ପୁଅ ହେଇକିରି କରୁଛୁ। ଆଉ ବିଜୟା ଦଶମୀରେ ମା ଆସିବେ, ମୁଁ ଆସିବି, ଏହା କହି ଘରର ଏରୁଣ୍ଡି ଡେଇଁଥିଲେ ସୁଧୀର ଟୁଡୁ। ହେଲେ ଦଶହରା ପୂର୍ବରୁ ମୃତ୍ୟୁକୁ ଜିଣି ଯାଇଥିଲେ ମୟୂରଭଞ୍ଜ ସାନଭଦୁଆ ଗାଁର ଏ ବୀର ଯବାନ। ଦେବାଶିଷଙ୍କ ପରି ସୁଧୀର ମଧ୍ୟ କୋରାପୁଟ ବାଟାଲିୟନ ପରେ ସାମିଲ ହୋଇଥିଲେ ଏସ୍ଓଜିରେ, ଆଉ ନକ୍ସଲ ବିରୋଧୀ ଅଭିଯାନକୁ କରୁଥିଲେ ପ୍ରତିନିଧିତ୍ୱ। ଦୁଃଖ ବି ଲାଗୁଛି, ତା ସହିତ ଆଜି ଗର୍ବ ମୋତେ ଫିଲ୍ ହେଉଛି ଏଥିପାଇଁ, ଭାଇ ଏତେ ବଡ଼ ମହାନ କାମ କରିଦେଇ ଯାଇଛନ୍ତି। ସେ ଆଜି ମଧ୍ୟ ଡିକ୍ଲାର ହେଇଛି ଭାରତ ସରକାରଙ୍କ ତରଫରୁ ସୂର୍ଯ୍ୟ ଚକ୍ର ଗୋଲ୍ଡ ମେଡାଲ। ତେଣୁ ଆଜି ଆମ ପରିବାରକୁ ବହୁତ ଗର୍ବ ଲାଗୁଛି। Bureau report, Nandighosh TV.